କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ଏବଂ ଜନବିରୋଧୀ ନୀତି ବିରୁଦ୍ଧରେ 9 ଜୁଲାଇରେ ଦେଶବ୍ୟାପୀ ଧର୍ମଘଟ। ରାଉରକେଲା, ବିଏମ୍ଏସ୍କୁ ଛାଡ଼ି ଦେଶର 10ଟି ପ୍ରମୁଖ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ କର୍ମଚାରୀ ସଂଗଠନ 9 ଜୁଲାଇରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି। ସେହିଦିନ ଦିଲ୍ଲୀରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଦେଶର ଶ୍ରମିକ ବର୍ଗ, କୃଷକ, କୃଷି ଶ୍ରମିକ ଏବଂ ପରିଶ୍ରମୀ ଲୋକମାନେ କେନ୍ଦ୍ର ସରକାରଙ୍କ ନୀତି ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇବେ। ସ୍ୱାଧୀନତା ପୂର୍ବରୁ ଶ୍ରମିକ ବର୍ଗଙ୍କ ପାଖରେ ଥିବା 8 ଘଣ୍ଟା କାମ କରିବାର ଅଧିକାରକୁ ମୋଦି ସରକାର ଛଡ଼ାଇ ନେଉଛନ୍ତି। ସ୍ଥାୟୀ ଚାକିରି ବଦଳରେ ଅସ୍ଥାୟୀ ନିଯୁକ୍ତି, ମନମୁଖୀ ବହିଷ୍କାର ଏବଂ ଶ୍ରମିକମାନଙ୍କୁ ଦାସ କରିବା ପାଇଁ ମୋଦି ସରକାର 44ଟି ଶ୍ରମ ଆଇନ ଉଚ୍ଛେଦ କରି 4ଟି ଶ୍ରମ ସଂହିତା ଆଣିଛନ୍ତି। ମୋଦି ସରକାରଙ୍କ ମୁଖ୍ୟ କାମ ସାର୍ବଜନୀନ କ୍ଷେତ୍ରରେ କିପରି ହୋଇପାରିବ, ଦେଶର ଅମୂଲ୍ୟ ସମ୍ପତ୍ତି ସେମାନଙ୍କର ବନ୍ଧୁ ଆଦାନୀ ଏବଂ ଅମ୍ବାନୀଙ୍କ ପାଖକୁ ଯିବ ଏବଂ ପୁଞ୍ଜିପତିମାନେ ଅଧିକ ଲାଭ ପାଇବେ, ତେଣୁ ଦେଶର ସଚେତନ ଶ୍ରମିକ ବର୍ଗ, କୃଷକ, ଛାତ୍ର, ଯୁବପିଢ଼ି, ବୁଦ୍ଧିଜୀବୀ ଏବଂ ଗଣତନ୍ତ୍ର ପ୍ରେମୀ ଲୋକମାନେ ଆଜି କେନ୍ଦ୍ର ସରକାରଙ୍କ ଏହି ନୀତି ବିରୁଦ୍ଧରେ ସ୍ୱର ଉଠାଉଛନ୍ତି। ଦେଶବ୍ୟାପୀ 17 ଦଫା ଦାବି ଉପରେ 10ଟି କେନ୍ଦ୍ରୀୟ trade union INTUC, AITUC, HMS, CITU, UTUC, AICCTU, LPF ଏବଂ ୟୁଟିୟୁସି, ତା ସହିତ ଜିଏମ୍ ଏବଂ ସିଆର୍ ପ୍ରଭୃତି ୟୁନିୟନ୍ ମାନେ 9 ଜୁଲାଇ ସାଧାରଣ ଧର୍ମଘଟ, ଯେଉଁଟା 23 ଥର ପାଇଁ ହେବାକୁ ଯାଉଛି, ତାକୁ ସଫଳ କରିବା ପାଇଁ ଆହ୍ୱାନ କରିଛନ୍ତି। ଏବଂ ଦାବି ଭିତରେ ରହିଛି ମୁଖ୍ୟ ଦାବି 4ଟି ମୋଦି ସରକାର ଆଣିଥିବା ଶ୍ରମିକ ବିରୋଧୀ 4ଟି ଲେବର କୋଡ଼କୁ ପ୍ରତ୍ୟାହାର କରାଯାଉ। ଦ୍ୱିତୀୟ ଦାବି ରହିଛି କୃଷକମାନଙ୍କର ଦାବିକୁ ପୂରଣ କରାଯାଉ। ତୃତୀୟ ଦାବି ରହିଛି ଦରଦାମ ବୃଦ୍ଧିକୁ କମ୍ କରାଯାଉ। ଚତୁର୍ଥ ଦାବି ରହିଛି ଆପଣଙ୍କର ମହିଳାମାନଙ୍କ ଉପରେ ଯେଉଁ ଅବିଚାର ହେଉଛି, ଅତ୍ୟାଚାର ହେଉଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଛାତ୍ର ବେକାରମାନଙ୍କୁ ଚାକିରି ଦିଆଯାଉ ଏବଂ ଛାତ୍ରମାନଙ୍କ ଉପରେ ଶିକ୍ଷା ବ୍ୟବସ୍ଥା ଯେଉଁ ପରିବର୍ତ୍ତନ ନାଁରେ ଯେଉଁ ଜୁଲୁମ ଚାଲିଛି ତାହା ବନ୍ଦ କରାଯାଉ। ତା ସହିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ ବନ୍ଦ କରାଯାଉ ଏବଂ ସାଧାରଣ ଭାବରେ ଲୋକଙ୍କର ସ୍ୱାର୍ଥକୁ ରକ୍ଷା କଲା ଭଳିଆ ଯେଉଁ ଆଇନ ସବୁ ରହିଛି ତାକୁ ରକ୍ଷା କରି ଏ ସରକାର ଲୋକଙ୍କ ପାଇଁ କାମ କରୁ। ଆଦାନୀ ଆମ୍ବାନୀ ଭଳି ବଡ଼ ବଡ଼ ପୁଞ୍ଜିପତି କର୍ପୋରେଟ୍ ହାଉସ୍ ସପକ୍ଷରେ ଯେଉଁ କାମ କରୁଛି ତା ବିରୁଦ୍ଧରେ ଆନ୍ଦୋଳନ ଡାକରା ଦିଆଯାଇଛି। ଏ ଧର୍ମଘଟ 24 ଘଣ୍ଟିଆ ଧର୍ମଘଟ। ଏ ଧର୍ମଘଟରେ ପରିବହନ କର୍ମଚାରୀ, ଏ ଧର୍ମଘଟରେ ଅଙ୍ଗନବାଡ଼ି, ଏ ଧର୍ମଘଟରେ ଆଶା, ଏ ଧର୍ମଘଟରେ ପାଚିକା, ଏ ଧର୍ମଘଟରେ ବ୍ୟାଙ୍କ ମିତ୍ର, ଏ ଧର୍ମଘଟରେ ସ୍ୱଚ୍ଛକର୍ମୀ, ଏ ଧର୍ମଘଟରେ ସମସ୍ତ ସ୍ତରର ଶ୍ରମିକ କର୍ମଚାରୀ ଭାଗ ନେବେ ଏବଂ କୃଷକ, କ୍ଷେତମଜଦୁର, ମହିଳା, ଛାତ୍ର, ଯୁବକମାନେ ଭାଗ ନେବେ। ଇଏ ଏକ ଐତିହାସିକ ଧର୍ମଘଟ ହେବ। ଏ ଧର୍ମଘଟକୁ ସଫଳ କରିବା ପାଇଁ ଆମେ ସାରା ଦେଶର ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଏବଂ ନିବେଦନ କରୁଛୁ। ନିହାର ଦାସ, ଜିଲ୍ଲା ସଭାପତି INTUC Rourkela. ଦେଖନ୍ତୁ, ଆମର ଦାବି ହେଉଛି ଯଥାର୍ଥ ଦାବି। ଆଜି ଯେଉଁଭଳି ଭାବରେ କେନ୍ଦ୍ର ସରକାର 4ଟି ଶ୍ରମ କୋଡ଼୍ ଆଣୁଛନ୍ତି, ଆଜି ଶ୍ରମିକ ସମାଜ ଚାହୁଁନି, ଶ୍ରମିକ ସଂଗଠନ ଚାହୁଁନି ଏ ଶ୍ରମ କୋଡ଼୍କୁ, ଜନସାଧାରଣ ଚାହୁଁନାହାନ୍ତି, କିନ୍ତୁ କାହା ସ୍ୱାର୍ଥରେ ଆସୁଛି ଶ୍ରମ କୋଡ଼୍? ଏ ଶ୍ରମ କୋଡ଼୍ ଆସିଛି କେବଳ ଶ୍ରମିକମାନଙ୍କୁ ନିର୍ଯାତିତ କରିବା, କେବଳ ଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରିବା, ଟ୍ରେଡ୍ ୟୁନିୟନକୁ ବନ୍ଦ କରିବା ଏବଂ ଅରାଜକତା ସୃଷ୍ଟି କରିବା ଶ୍ରମିକମାନଙ୍କ ମଧ୍ୟରେ। ତେଣୁ ଶ୍ରମିକ ସମାଜ ରାଜରାସ୍ତାକୁ ଆସିଛି। ଶୁଣନ୍ତୁ, ଧର୍ମଘଟ ନିଶ୍ଚିତ ଭାବରେ ସଫଳ ହେବ। ସାରା ଭାରତବର୍ଷ ଜନସାଧାରଣ ଆଜି ଅତିଷ୍ଠ ହେଲେଣି। ଆପଣମାନେ ଜାଣିଛନ୍ତି ଯେଉଁ ଦାବି ଆଣିଛୁ ଯଥାର୍ଥ ଦାବି, ଆପଣଙ୍କର ଦରଦାମ ବୃଦ୍ଧି, ତା ସହିତ ଘରୋଇକରଣ ରାଷ୍ଟ୍ରାୟତ୍ତ ଉଦ୍ୟୋଗ କରୁଛନ୍ତି, ତା ସହିତ ଯୁବକମାନଙ୍କୁ ନିଯୁକ୍ତି ନାହିଁ, ଏସବୁ ବିଭିନ୍ନ ଦାବି। ତା ସହିତ ରାଉରକେଲା ଇସ୍ପାତ କାରଖାନାରେ ଦୀର୍ଘ 8 ବର୍ଷ ହେଲାଣି NJCS ସମାପ୍ତ ହୋଇପାରୁନି। ତା ସହିତ ଆମର ବିଭିନ୍ନ ଦାବି ଅଛି ଇସ୍ପାତ କର୍ମଚାରୀଙ୍କ, ତା ସହିତ ଆମେ ଏଠି ଯୋଡ଼ିଛୁ ଏବଂ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ରାଉରକେଲା ଇସ୍ପାତ କାରଖାନା ଶ୍ରମିକମାନେ ଏହାକୁ ସଫଳ କରିବେ, ରାଉରକେଲାବାସୀ ସଫଳ କରିବେ। ତେଣୁ ଖଣି ଖାଦାନ ଠାରୁ ଆରମ୍ଭ କରି ସ୍କୁଲ କଲେଜ ପର୍ଯ୍ୟନ୍ତ ସବୁ ବନ୍ଦ ରହିବ ସେଦିନ।